Hey guys, welcome back to Sanjay Srikanth vlog. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଆଜି ମୁଁ ଆପଣଙ୍କୁ ଦେଖିବି ମୋ ବାଡ଼ି ବଗିଚାରେ କ'ଣ ସବୁ ପନିପରିବା ହେଇଛି। ଆକ୍ଚୁଆଲି ମୁଁ ଏଇଟା ହେଉଛି ମୋ ଗାଁର ବାଡ଼ି ବଗିଚା। ତ ଆପଣଙ୍କୁ ନିଶ୍ଚୟ ଆଜିକାଲି ସବୁ ଅର୍ଗାନିକ୍ ଉପାୟରେ ଯେଉଁ ସବୁ ହେଉଛି, ଘରେ ସମସ୍ତେ କରୁଛନ୍ତି ପନିପରିବା ଚାଷ, ସେଇଟା ସମସ୍ତଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ତ ମୋର ବି ବହୁତ ଇଚ୍ଛା ଛାତ ଉପରେ କରିବା ପାଇଁ। ଯେହେତୁ ସିଟି ଉପରେ ସ୍ପେସ୍ ବହୁତ କମ୍ ଥାଏ, ହେଇପାରେନି, ଫାର୍ମିଂ କରିବା ବହୁତ କଷ୍ଟ। ତ ଗାଁରେ ଆକ୍ଚୁଆଲି ସ୍ପେସ୍ ମିଳୁଥିବାରୁ ଏଇସବୁ ଜିନିଷ ଆମକୁ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଗାଁରେ ସବୁ ଫାର୍ମିଂ ଦେଖିକି ଖୁସି ଲାଗୁଛି ଆଉ ଗାଁର ଆଟମୋସ୍ଫିୟର ବହୁତ ଖୁସି ଲାଗେ ଦେଖିଲେ ମୋତେ। ନେଚର୍ କୁ ବହୁତ ଭଲ ପାଆନ୍ତି ସମସ୍ତେ, ମୁଁ ବି। ତ ମୁଁ ଏବେ ଆମର ଗାଁରେ ଯେଉଁ ବାରି ଅଛି, ବଗିଚା, ସେଇଟା ଆକ୍ଚୁଆଲି ମୁଁ ବୁଲୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଆଉ ଦେଖନ୍ତୁ, ଆମ ବାରିରେ ସବୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଜହ୍ନି ଇଏ ସବୁ ହେଇଥିଲା। ଏଇଟା ଆକ୍ଚୁଆଲି ଜୁଆଣି ପତ୍ର, ଆକୁ ପକୋଡ଼ା କରିକି ଖାଆନ୍ତି। ତ ଆଜି ମୁଁ ଏଇଟା ନିଶ୍ଚୟ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାରିର ଲଙ୍କା ତାର ବାସ୍ନା ଆଉ ଟେଷ୍ଟ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ବାରିରେ ଲଙ୍କାଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ବାରିରେ ହେଇଥିଲା ଜହ୍ନି, ଭେଣ୍ଡି ଆଉ ଲଙ୍କା, କଖାରୁ ଫୁଲ, ଏସବୁ ଜିନିଷ ଆକ୍ଚୁଆଲି ହେଇଥିଲା। ସଜନା ଶାଗ ମୋତେ ବହୁତ ଭଲ ଲାଗେ ଆଉ ଏ ଜିନିଷଟା ବାଡ଼ିରେ ହିଁ ତୋଳି ଖାଇଲେ ଭଲ ଲାଗେ। କିଣା ଜିନିଷ ଗୁଡ଼ାକ ଆକ୍ଚୁଆଲି ଏତେ ଭଲ ଲାଗେନି। ତ ପୋଦିନା ଗୁଡ଼ା ବି କେତେ ସୁନ୍ଦର ଛନଛନିଆ ହେଇଛି, ଆପଣ ଦେଖନ୍ତୁ। ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଛି, ମୋ ମନ ପୁରା ଖୁସି ହେଇଯାଉଛି ଦେଖିକି ସବୁ। ଏ ନେଚର୍ କେତେ ବ୍ୟୁଟିଫୁଲ୍, ଆପଣ ଦେଖନ୍ତୁ। ଆକାଶଟା ପୁରା ନୀଳ ରଙ୍ଗ ପରିଧାନ କରିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ମଧ୍ୟ ଆମ ଗାଁର ପ୍ରକୃତିକୁ ଉପଭୋଗ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ତ ଏଇଟା ସୁଟ୍ କଲାବେଳେ ବି ମୋତେ ବହୁତ ଭଲ ଲାଗିଲା। ଆମେ ବାରି ବଗିଚା ବୁଲିକି ବହୁତ ଏନ୍ଜୟ କରିଛୁ। Thank you guys, thank you for watching. Please like, share and subscribe my YouTube channel.